ପାଦରେ ଅଳତା, ହାତରେ ମେହେନ୍ଦି ଆଉ ବିଭିନ୍ନ କିସମର ପାଉଡ଼ର ସହିତ ନେଲ୍ ପଲିସ୍ ଲଗା ହେଉଛି ଆଉ ସଜ ହେଉଛନ୍ତି କୁମାର ଝିଅ। ଗୋଟେ କଥା ହେଲା ଯେ ଗୋଟେ ଦୀର୍ଘ ଗୋଟେ ବର୍ଷ ହେବ ଯେଉଁ ପର୍ବ ଗଣପର୍ବ ରଜକୁ ଅପେକ୍ଷା କରିଥିଲେ ସେଇ ଆସନ୍ତାକାଲି ତା'ର ପହିଲି ରଜ ଥିଲାବେଳେ ଆଜି ହେଉଛି ସଜବାଜ। ଏ ନେଇ କୋରୁଆ ଗ୍ରାମର ଅନେକ ଯୁବକ ଯୁବତୀମାନେ ଆଜି ସଜ ହେଉଛନ୍ତି, ରଜ କିଭଳି ପାଳନ କରିବେ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଚାଲିଛି। ଗୋଟେପଟେ ଯୁବକମାନେ ଦୋଳି ପାଇଁ ବ୍ୟସ୍ତ ଥିଲାବେଳେ ଦୋଳି ଲଗା କିଭଳି ଦୋଳି ଲଗା ହେବ ଏବଂ ଫୁଟବଲ୍ ଠାରୁ ଆରମ୍ଭ କରି ଭଲିବଲ୍ ବିଭିନ୍ନ କିସମର ଭଲ ଖେଳ ପ୍ରତି ବ୍ୟବସ୍ଥା କରାଯାଉଛି। ଏପଟେ ଯୁବତୀମାନେ କୁମାରୀ ଝିଅମାନେ ନିଜକୁ ସଜେଇ ହେବାରେ ବ୍ୟସ୍ତ ଅଛନ୍ତି। କଥା ହେବା ଆଲୋଚନା କରିବା, ଆସନ୍ତାକାଲି ହେଉଛି ପହିଲି ରଜ, ଆଜି ସଜବାଜ, କୁମାରୀମାନେ କେତେ ପ୍ରସ୍ତୁତ? ଆମେ ତ ବହୁତ ଧୁମଧାମରେ ରଜକୁ ପାଳିବା ପାଇଁକା ପ୍ରିପେୟାର ଅଛୁ ଆଉ ଆମେ ବହୁତ ଖୁସି ଅଛୁ ଏଥର ରଜ ପାଇଁକା। ଆଉ ଆମର ତ ଯେହେତୁ ଆମର କୁଆଁରୀ ଝିଅମାନଙ୍କର ଏଇଟା ଗୋଟେ ଗଣପର୍ବ, ଆମ ଓଡ଼ିଶାର ଗଣପର୍ବ, ଆଉ ଏଇଟା ବାହାରେ କେଉଁ ଜାଗାରେ ବି ପାଳନ କରାଯାଏ ନା ରଜ, ତ ସେଇଥିଲାଗି ଆମେ ରଜ ସେଲିବ୍ରେଟ୍ କରିବା ପାଇଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍ ବି ଅଛୁ। ରଜ ଆମର ପାଞ୍ଚ ଦିନ ହେଉଛି ରଜ, ଗୋଟେ ହେଉଛି ଆମର ସଜବାଜ, ଆଉ ଗୋଟେ ହେଉଛି ପହିଲି ରଜ, ଆଉ ଗୋଟେ ହେଉଛି ରଜ ସଂକ୍ରାନ୍ତି, ଆଉ ଗୋଟେ ହେଉଛି ଶେଷ ରଜ, ଆଉ ଗୋଟେ ହେଉଛି ବସୁମତୀ ସ୍ନାନ। ଆଚ୍ଛା, ପାଞ୍ଚ ଦିନରେ ଯୁବତୀ ଯୁବକ ଯୁବତୀମାନେ ବିଶେଷ କରି ଆପଣ ଯୁବତୀ ହିସାବରେ କ'ଣ କ'ଣ ପାଞ୍ଚ ଦିନ କେମିତି କଟେଇଥାନ୍ତି ରଜକୁ? ପାଞ୍ଚ ଦିନ ଆମେ ଘରେ କୌଣସି ବି କାମ କରିନଥାଉ, ଘରର ଯାହା ବି କାମ ଥାଏ ଆମ ମାଆ ମାନେ କରନ୍ତି। ଆମେ ସାଧାରଣତଃ ଆମେ ଝିଅମାନେ କିଛି ଘରେ କାମ କରିନଥାଉ, କେବଳ ରଜରେ ଆମେ ଖାଉ ପିଉ ଆଉ ବୁଲାବୁଲି ହିଁ କରୁ, ସାଙ୍ଗସାଥିମାନଙ୍କ ଘରକୁ ଯାଉ, ଆଉ ପୋଡ଼ ପିଠା, କାକରା ପିଠା, ଆମର ଯାହା ବି ସବୁ ଓଡ଼ିଆ ଘରେ ଯେଉଁ ଯେଉଁ ପିଠା ସବୁ ଅଛି ଆମର ସେସବୁ ପିଠା ବି ହଏ। ଆଉ ଆମେ ପାନ ଖାଉ, ରଜ ପାନ, ମିଠା ପାନ ଖାଇକିନା ଆମେ ରଜକୁ ସେଲିବ୍ରେଟ୍ କରୁ, ଏଇସବୁ ଜିନିଷ ହିଁ କରୁ, ଦହି ପାଣି ବି ଆମେ କରିକି ପିଉ, ଏଇସବୁ ଜିନିଷ ଚାଲେ। ଇଏ ଥିଲା ଜଣେ ଯୁବତୀଙ୍କ ପ୍ରତିକ୍ରିୟା। ଆଉ କିଛି ପ୍ରତିକ୍ରିୟା ନେବା, ପାଞ୍ଚ ଦିନର ରଜ ପର୍ବ, ପାଠ ପଢ଼ାପଢ଼ି ନଥାଏ, ଘରେ କାମଦାମ ନଥାଏ, କେମିତି ପାଳନ କରାଯାଏ? ପାଞ୍ଚ ଦିନ ଆମେ କିଛି ପାଠ ସାଠ ପିଲାମାନେ ପଢ଼ନ୍ତି, ଖୁସିରେ ଏ ରଜ ପର୍ବକୁ ମନେଇଥାନ୍ତି। ପାଠପଢ଼ା ନଥାଏ, ଘରେ କାମଦାମ କିଛି ନାହିଁ, ପାଞ୍ଚ ଦିନ ଯାକ ଆପଣ ଏଇଭଳି ଏନ୍ଜୟମେଣ୍ଟ କରିଥାନ୍ତି, ଆଜି କେମିତି ଏନ୍ଜୟ କଲେ? କ'ଣ କ'ଣ ସବୁ ଅଛି କସ୍ମେଟିକ୍? ଆଜି ଆମର ସଜବାଜ ପ୍ରଥମ ଦିନ, ଆଜିଠାରୁ ଆମେ ବହୁତ ଭଲ ଭାବରେ ପ୍ରସ୍ତୁତି ହେଉଛୁ। ଏଠି ଆମର ପିଲାମାନେ ସବୁ ମୋ ଛୋଟ ଛୋଟ ଭଉଣୀମାନେ ମେହେନ୍ଦି କରୁଛନ୍ତି, କୁଙ୍କୁମ ମୁଣ୍ଡରେ ଲଗାଉଛନ୍ତି, ପାଦରେ ଅଳତା, ହାତରେ ନେଲ୍ ପଲିସ୍, ମୁଣ୍ଡରେ ଖୋସା, କାନଫୁଲ ଇତ୍ୟାଦି ପ୍ରକାର ସବୁ ଝିଅମାନେ ଏଠି ସଜବାଜ ହେଉଛନ୍ତି। ଏବଂ ଆଗକୁ ମଧ୍ୟ ଆମର କାଲି ରହିବ ଆମର ପହିଲି ରଜ, ତା'ପରେ ରଜ ସଂକ୍ରାନ୍ତି, ତା'ପରେ ଶେଷ ରଜ, ତା'ପରେ ବସୁମତୀ ସ୍ନାନ। ଏବଂ ସେଠି ମଧ୍ୟ ଆମର ଟେଣ୍ଟ କାମ ଚାଲିଛି, ରଜଦୋଳି ବନ୍ଧା ଚାଲିଛି, ଏବଂ କେତେ ପିଲାମାନେ ମଧ୍ୟ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ରହିଛି। ଘରେ ଘରେ ଟୋଟାଲି ରୋଷେଇ ବନ୍ଦ, ରୋଷେଇ ହୁଏ ନାହିଁ, ସମସ୍ତେ ବୁଢ଼ା ବୁଢ଼ୀ ସମସ୍ତେ ମାଉସା ମାଉସୀ ସମସ୍ତେ ଆସି ଏଇଠି ଖାଆନ୍ତି, ଏବଂ ଝିଅମାନେ ସବୁ ପାନ ଖାଆନ୍ତି, ନୂଆ ଡ୍ରେସ୍ ପିନ୍ଧି, ପାଦରେ କଦଳୀ ପାଟୁଆ ପିନ୍ଧି ବାହାରେ ବୁଲନ୍ତି, ସାଙ୍ଗସାଥି ବୁଲନ୍ତି, ମଜାମସ୍ତି କରନ୍ତି, ଦୋଳି ଖେଳନ୍ତି ଏବଂ ପାନ ଖାଆନ୍ତି। ଏଇଭଳି ଭାବରେ ଆମେ ରଜ ପର୍ବଟିକୁ ପାଳନ କରିଥାଉ ଆଉ ଆମେ ମଧ୍ୟ ଅନେକ ମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ କେବେ ଆମର ରଜ ପର୍ବ ଆସିବ। ଗୋଟେ ବର୍ଷ ଅପେକ୍ଷା କଲାପରେ ରଜ ଆସିଥାଏ। ଆପଣ ଦେଖିଥିବେ ଅନେକ କିସମର ଏଠି କସ୍ମେଟିକ୍ ଜିନିଷ ଥୁଆ ହେଇଛି, କେହି ଆଉ ବିୟୁଟି ପାର୍ଲର ଯାଉନାହାନ୍ତି। ଏ ଯେଉଁ ଗାଁ ପରିବେଶ ଦେଖୁଥିବେ, ଗଛ ମୂଳେ ପଣ୍ଡ ଉପରେ ବସି ସମସ୍ତେ ଏଠି ସଜ ହେଉଛନ୍ତି, ନିଜକୁ କୁମାରୀ ଝିଅମାନେ ପୁରା ସଜେଇ ହେଉଛନ୍ତି। ଆପଣ ଦେଖିଥିବେ ଛୋଟ ଝିଅ ମଧ୍ୟ ସଜଉଛି। ମା କେଉଁଥିରେ ପଢୁଛୁ? ମୋର ଷଷ୍ଠ। କ'ଣ ଆଜି ରଜ ପର ରଜ ସଜବାଜ ଆଜି, ତା'ପରେ ପହିଲି ରଜ, ଆମର ପାଞ୍ଚ ଦିନ ରହିଥାଏ ରଜ, ତା'ପରେ ହେଉଛି ରଜ, ତା'ପରେ ମୁଁ ହାତରେ ମେହେନ୍ଦି ଲଗେଇଛି ଆଉ ଲିପଷ୍ଟିକ୍ ଲଗେଇଛି ଆଉ କୁଙ୍କୁମ ଲଗେଇଛି। ସୁନ୍ଦର ଭାବରେ ମେହେନ୍ଦି ଲଗାଇଛି, ଛୋଟଠୁ ବଡ଼ ଯାଙ୍କେ ସମସ୍ତେ ମେହେନ୍ଦି କୁଙ୍କୁମ ରଙ୍ଗ ସମସ୍ତେ ସଜେଇ ହୋଇଛନ୍ତି। ଆଉ ଇଏ ଦେଖୁଥିବେ ଅନେକ ସମୟରେ ଦେଖୁଥିବେ ଯେଉଁମାନେ ପାର୍ଲର ଅଧିକା ସମୟରେ ପାର୍ଲର ଯାଇ ସଜେଇଛନ୍ତି, ଆଜି କେହି ପାର୍ଲର ଯାଉନାହାନ୍ତି, ସମସ୍ତେ ଗାଁ ପରିବେଶରେ ନିଜକୁ ଖାପ ଖୁଆଉଛନ୍ତି, ଗାଁରେ ଯେମିତି ସଜବାଜ ହେବେ ଦୋଳି ଖେଳିବେ ସେଥିପାଇଁ ସମସ୍ତେ ନିଜକୁ ବ୍ୟସ୍ତ ରଖିଛନ୍ତି। ଆଚ୍ଛା, କ'ଣ କ'ଣ ସଜ ହେଲଣି ତୁମେ? କୁଙ୍କୁମ ଲଗେଇଛି ଆଉ ଲିପଷ୍ଟିକ୍ ଲଗେଇଛି ଆଉ ଇଏ ଥିଲା ଜଣେ ଛୋଟ ଝିଅର ପ୍ରତିକ୍ରିୟା କିଭଳି ଭାବେ ନିଜକୁ ସଜେଇ ହେଇଛନ୍ତି ଏବଂ କାଲି ସକାଳୁ ସକାଳୁ ସବୁ କିଛି କାମ ନଥାଏ ବି କାଲି ରଜ କିଭଳି ଭାବେ ପାଳନ କରିବେ, ନିଜକୁ ସାଙ୍ଗସାଥି ସହିତ ମସ୍ତି କରିବେ, ପିଠାପଣା ଖାଇବେ ଏବଂ ଦୋଳି ଖେଳିବେ, ସେଥିପାଇଁ ସମସ୍ତେ ନିଜକୁ ନିଜକୁ ସଜେଇ ହେଉଛନ୍ତି। ଏବଂ ଏଇ ଯେଉଁ ଗଣପର୍ବ ରଜ ସମସ୍ତଙ୍କ ପାଇଁ ଆନନ୍ଦ ହେଉ, ଉତ୍ସବ ମୁଖର ହେଉଛି ଆମ ମଧ୍ୟ ଆଶା ରହିବ।
तबे ये हूँ कोरुआ और तनार ग्रामर मध्यवर्ती अंचल दृश्य समस्त कुमारी झी मैंने निजक सजे होती का प्रस्तुत होमें आशा रखा जे का पहली रज समस्त उत्सव मुखर हो आनंदमय हो। केन्द्रापड़ सुशांत नायक अर्गस न्यूज। जदि आपण को आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी भूलु।